ଆଉ ଖୋଲାରେ ନୁହଁ, ଏଣିକି ଆଖୁରସ ମିଳିବ ସ୍ୱାସ୍ଥ୍ୟକର ପ୍ୟାକ୍ରେ। ତିନି ମାସ ଯାଏଁ ଘରେ ସାଇତି ରଖି କରାଯାଇପାରିବ ବ୍ୟବହାର। ସବୁଠି ସୁବିଧାରେ ଆଖୁପଣାଙ୍କୁ ଉପଲବ୍ଧ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜଣେ ଗ୍ରାମୀଣ ଯୁବକ। ଏହି ଯୁବକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଇଟାମାଟି ବ୍ଲକ ମୃତ୍ୟୁଞ୍ଜୟପୁର ଗାଁର ମାନସ ପାଢ଼ୀ। ମାନସ ଆଖୁପଣାକୁ ଲୋକପ୍ରିୟ କରାଇ ଚାଷୀଙ୍କ ଆୟରେ ସହାୟକ ହେବା ନିମିତ୍ତ ନ୍ୟୁଟ୍ରିୟସ୍ ଫୁଡ୍ ଆଣ୍ଡ ବେଭରେଜ୍ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଖୋଲିଛନ୍ତି ଏକ ଲଘୁ ଉଦ୍ୟୋଗ। ଏଥିରେ ମେସିନ୍ ଓ ଯନ୍ତ୍ରପାତି ବାବଦକୁ ସେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଭିତ୍ତିଭୂମି ଓ ପଞ୍ଜୀକରଣ ତଥା ଲାଇସେନ୍ସ ବାବଦକୁ ଖର୍ଚ୍ଚ କରିଛନ୍ତି ଆଉ 5-6 ଲକ୍ଷ ଟଙ୍କା। ଏଥିରେ ସମୁଦାୟ 10-12 ଜଣ ନିୟୋଜିତ ହୋଇଥିବା କହନ୍ତି ମାନସ। ମାନସ କହନ୍ତି ବଟଲିଂ ଜରିଆରେ ସବୁଠି ସହଜରେ ଆଖୁପଣା ପହଞ୍ଚିପାରିଲେ ଚାଷୀ ଓ ଗ୍ରାହକ ଉଭୟ ଉପକୃତ ହେବେ। ଯଦି ଆମେ ଏଇଟାକୁ ଗୋଟେ ବଟଲିଂ କରିକି ରଖିପାରିବା, 3 ମାସ ପର୍ଯ୍ୟନ୍ତ ରହିପାରିବ, ତାହେଲେ ସେଇଟା ସବୁ ଜାଗାରେ ଆଭେଲେବୁଲ୍ ହୋଇପାରିବ। ଲୋକମାନେ ବି ଆରାମରେ ସବୁ ଜାଗାରେ ପିଇପାରିବେ। ଏମିତି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଗଲେ ଯାଇ ପିଇପାରୁଥିଲେ। ଏଇଟା କିନ୍ତୁ ସୁବିଧା ହେଲା ଯେକୌଣସି ବଜାର ଟାଉନ୍ରେ ସବୁ ଦୋକାନରେ ଅଲଗା କମ୍ପାନୀର ଯେମିତି ମୃଦୁ ପାନୀୟ ମିଳୁଛି, ସେମିତି ଆମର ଯେମିତି ଏଇଟା ମିଳିପାରିବ। ମେସିନ୍ ପାଖାପାଖି ଆମର 4.5-5 ଲକ୍ଷ ଟଙ୍କାର ମେସିନ୍ ଆସିଛି, ଘର କରାହେଲା ଏବଂ ସବୁ ସାର୍ଟିଫିକେଟ୍ ଆମର ଯେଉଁ ଟ୍ରେଡ଼ମାର୍କ ପାଇଁ ହେଲା, ଫୁଡ଼୍ ଲାଇସେନ୍ସ ହେଲା, ଆଉ କମ୍ପାନୀ ରେଜିଷ୍ଟ୍ରେସନ ହେଲା, ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ରେଜିଷ୍ଟ୍ରେସନ ଆମର ହେଇଛି। ଚାଷୀଙ୍କ କ୍ଷେତରୁ ସଂଗ୍ରହ ହୋଇ ଆସୁଛି ଆଖୁ, ସେଗୁଡ଼ିକୁ ଭଲ ଭାବରେ ଧୋଇ ସଫା କରାଯାଉଛି। ସଫା ହୋଇଥିବା ଆଖୁଖଣ୍ଡଗୁଡ଼ିକୁ ମେସିନ୍ରେ ଭର୍ତ୍ତି କରାଯାଇ ରସ ନିଷ୍କାସିତ କରାଯାଉଛି। ରସଗୁଡ଼ିକୁ ପରିଷ୍କାର ଭାବେ ଛାଣି ନିର୍ଦ୍ଦିଷ୍ଟ ଏକ ତାପମାତ୍ରାରେ ଗରମ କରାଯାଉଛି। 3-6 ମାସ ଯାଏଁ ସଂରକ୍ଷିତ ରଖିବା ଦିଗରେ ଏଭଳି ପ୍ରକ୍ରିୟା ଅନୁସୃତ କରାଯାଉଛି। ଅଧିକ ସ୍ୱାଦ ପାଇଁ ଆଖୁରସରେ ଅଦା, ଗୋଲମରିଚ, ପୋଦିନା ପତ୍ର ଓ ଗଭାପତ୍ର ରସ ମିଶାଇ ଦିଆଯାଉଛି। ରାସ୍ତାକଡ଼ରେ ମିଳୁଥିବା ଆଖୁପଣା ଲୁହା ମେସିନ୍ରେ ପେଡ଼ା ଯାଉଥିବାରୁ ଏଥିରେ ପ୍ରଦୂଷଣର ଯେଭଳି ସମ୍ଭାବନା ଥାଏ, ଏଠାରେ ପ୍ରସ୍ତୁତ ଜୁସ୍ରେ ସେଭଳି ଆଶଙ୍କା ନଥାଏ। ପୁଣି ଏଥିରେ କୌଣସି ରାସାୟନିକ ଉପାଦାନ ମିଶାଯାଇ ନଥାଏ ବୋଲି କହିଛନ୍ତି କର୍ମଚାରୀ। ଏଠି ଗାଡ଼ି ଚଲାଉଛି, 4-5 ଜଣ ଲେବର ନେଇକି ଯାଉଛି, ଆଖୁ ଆଣିକି ଧରିକି ଆସୁଛି କମ୍ପାନୀକି। ଆଉ ଏଠି କାମ କରୁଛି 4-5 ଜଣ ଆମେ। ଆଉ ମୋ ହାତରେ ଯାଉଛନ୍ତି 4-5 ଜଣ, ମୁଁ ସେଇ 6 ଜଣ ଆମେ ଯାଉଛୁ ଆଖୁ ପାଇଁ। ଆଉ ଆସୁଛୁ ଆମ ଏଇ ପାଖପୁଖା ଅଞ୍ଚଳରେ ଆସୁଛି, ସରପଡ଼ା, ମଦରାଜପୁର, ଏଇ ବାଘେରା, ପାଣ୍ଡେରୀ ଫାଣ୍ଡେରୀ, ବାଉଁଶାପଡ଼ା, ହାକା, ଏମିତି ଆସୁଛି। ଆଉ ଏଠି ଆଖୁ ପ୍ରଥମେ ଆସୁଛି ଜମିରୁ, ଲୋକମାନେ ସେଠୁ ସଫା ସୁତୁରା କରିକି ତାକୁ ଚାଞ୍ଚିକି ଦେଇ ଦେଉଛନ୍ତି। ତା'ପରେ ଏଠି ଆସିକି ଆମର ଆଖୁଟା ଫାଷ୍ଟ ଧୁଆଯାଉଛି, ଧୁଆଗଲେ ଆମର ଏଠି ଯେଉଁ ଆଖୁଟା ତା'ପରେ ମେସିନ୍ରେ କ୍ରସିଂ କରାହେଉଛି, ତା'ପରେ ଏଠୁ ଫିଲ୍ଟର ମେସିନ୍ରେ ଫିଲ୍ଟର କରାହେଉଛି, ତା'ପରେ ଏଠୁ ଆମର ପାର୍ସଲ କରିକି ଆଉ ପୁଣି ମେସିନ୍ରେ ଆମେ ବଟଲିଂ କରୁଛୁ। ଅନ୍ୟ ଯେଉଁ ବଜାରରେ ମିଳୁଛି ସେଟା ସବୁ କେମିକାଲ ସୋଡ଼ା ପାଣି ଦ୍ୱାରା ହେଉଛି, ଏଇଟା କିନ୍ତୁ ଆମର ମାନେ ପ୍ରାକୃତିକ ଜିନିଷଟା ଆଖୁରସଟା। ଗାଁରେ ଏଭଳି କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଚାଷୀଙ୍କ ଆୟ ବୃଦ୍ଧି ସହିତ ସ୍ଥାନୀୟ ନିୟୋଜନ ଓ ଉପଭୋକ୍ତାମାନଙ୍କୁ ଶୁଦ୍ଧ ପ୍ରାକୃତିକ ପାନୀୟ ଯୋଗାଣରେ ଭୂମିକା ନିର୍ବାହ କରିପାରିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।